ଦୁଆର ବସିଥିଲି, ମାଙ୍କଡ଼ ଛୁଆଟୁ ଦୌଡ଼ିକି ଆସିଲା, ଆମ ଦୁଆର ଓହ୍ଲେଇକିରି ଭଟ କିନି କାମୁଡ଼ି ଦେଲା, କାମୁଡ଼ି ଦେଇକିରି ବଲା ବଲା ବୋଲ ଦିଖିଲେ ରକ୍ତ ଭାସିଲା ଦୁଆର। ସତ ହେଉଛି କି ମାଳିକା ବଚନ, କାରଣ ଘରେ ଘରେ ପଶି କାମୁଡ଼ିଲେଣି ହନୁ ମାଙ୍କଡ଼। ହେଟା ବାଘ ପରେ ଏବେ ମାତିଛନ୍ତି ହନୁ, ଯାହାକୁ ପାରୁଛନ୍ତି ତାକୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛନ୍ତି। ମାତିଛନ୍ତି ହନୁ ମାଙ୍କଡ଼, ଲୋକଙ୍କ ଉପରକୁ ଲମ୍ଫ ମାରି କାମୁଡ଼ି ପକାଉଛନ୍ତି। ଲୋକଙ୍କୁ ଚାପୁଡ଼ା ମାରିବା ସହ ମୁନିଆ ମୁନିଆ ଦାନ୍ତରେ ମାଂସ ନେଇ ପଳାଉଛନ୍ତି। କାହାରିକୁ ଡର କି ଭୟ ନାହିଁ, ଘର ଭିତରେ ପାଇ କରୁଛନ୍ତି ଆକ୍ରମଣ। ଖରା ବଢ଼ିବା ସାଙ୍ଗକୁ ଅଧିକ ହିଂସ୍ର ହୋଇପଡ଼ିଛନ୍ତି ହନୁ, ଦଳ ଦଳ ହୋଇ ଆସୁଛନ୍ତି, ଏକୁଟିଆ ପାଇ ଗୋଡ଼ାଇ ଗୋଡ଼ାଇ କାମୁଡ଼ି ପଳାଉଛନ୍ତି। ହଁ ଆଜ୍ଞା, ଏମିତି ଘଟଣା ସବୁ ଘଟିବା ପରେ ଲୋକେ କହୁଛନ୍ତି କି କଳିଯୁଗ ସରିସରି ଆସିଲାଣି, ସେଥିପାଇଁ ଏମିତି ସବୁ ଘଟିଯାଉଛି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ପୁରୁଣା ଡେଲାଙ୍ଗ ଓ ଗୁଣ୍ଡୁଚି ପାଟଣା ଗାଁରେ। କିଛିଦିନ ତଳେ ଗାଁରେ ହନୁ ମାଙ୍କଡ଼ଙ୍କ ପଲ ଦେଖିବାକୁ ମିଳିଥିଲା। ବାଡ଼ି ବଗିଚାରେ ହେଉଥିବା ଫସଲକୁ ନଷ୍ଟ କରି ପଳାଉଥିଲେ ମାଙ୍କଡ଼, ଗଛରେ ପିଜୁଳି କି କଦଳୀ କିଛି ବି ରଖୁନଥିଲେ। ହେଲେ କିଛିଦିନ ହେବ ମାଙ୍କଡ଼ମାନେ ଅଧିକ ହିଂସ୍ର ହୋଇ ଉଠିଛନ୍ତି, ଲୋକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବାର ଦେଖିବାକୁ ମିଳୁଛି। ଗତକାଲି ଗୁଣ୍ଡୁଚି ପାଟଣାର ବିଶ୍ୱରଞ୍ଜନ ବେହେରା ନିଜ ଘରୁ ବାହାରକୁ ପାଣି ପାଇଁ ଆସିଥିବା ବେଳେ ମାଙ୍କଡ଼ ପଲ ବିଶ୍ୱରଞ୍ଜନକୁ ଆକ୍ରମଣ କରିଥିଲେ। ବିଶ୍ୱରଞ୍ଜନଙ୍କ ହାତ ଓ ଗୋଡ଼ କାମୁଡ଼ି କ୍ଷତାକ୍ତ କରିଦେଇଥିଲେ, ବୋହିଯାଇଥିଲା ଅନର୍ଗଳ ରକ୍ତ। ସେହିପରି ଲକ୍ଷ୍ମଣ ଦାସ କୟା ବେହେରାଙ୍କୁ ମଧ୍ୟ ମାଙ୍କଡ଼ମାନେ କାମୁଡ଼ି ଲହୁଲୁହାଣ କରି ପକାଇଛନ୍ତି, ଯାହାପାଇଁ ଏବେ ପୁରା ଅଞ୍ଚଳ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ କେତେବେଳେ ମାଙ୍କଡ଼ ଆସି ପଳେଇବ କିଛି ବି ଜଣାପଡ଼ିବ ନାହିଁ। ଆସି ଦୁଇଟା ମାଙ୍କଡ଼ ଆସି, ଗୋଟେ ବଡ ମାଙ୍କଡ଼ ଆସି କାମୁଡ଼ି ଦେଲା, ତାପରେ ଆଉ ଗୋଟେ ମାଙ୍କଡ଼ ଦୁଇ ଜଣ ଧରିକି ଏକାବେଳେ କାମୁଡ଼ି ଦେଲେ ଏଇ ଛୋଟ ଛୋଟ କି ଫେଇଠି ପଡ଼ି ଯାଇଛନ୍ତି। ତାପରେ ଉଠିକି ଆଇଛନ୍ତି, ଯେତେବେଳେ ବହୁ କଷ୍ଟରେ ଲୋକ ଦେଖିଛନ୍ତି, ବହୁ କଷ୍ଟରେ ଆସି ଦେଖିଲା, ସେ ମୁଁ ଉପରେ ଛାତରେ ଥିଲି, ମୁଁ ତଳକୁ ଅନେଇଲା, ସେ ୟାଙ୍କ ଗୋଡ଼ରୁ ଖାଲି ରକ୍ତ ଯେମିତି ପାଣି ବୋରିଂ ପାଣି ବାହାରେ ସେଇ ମୋଟାରେ ରକ୍ତ ବାହାରୁଛି, ଆସି ଫାଟ କିନା ନେଉଠି ପଡ଼ିଲେ। ମୁଁ କହିଲି କ'ଣ ହେଲା, ମାଙ୍କଡ଼ କ'ଣ କାମୁଡ଼ି ଦେଇଛି ନା ମାଙ୍କଡ଼ କହିକି ସେ ପଡ଼ିଯାଇଛନ୍ତି। ତାପରେ ଆମେ ଘଷା ଘୁଷା କରିକି ସାଙ୍ଗେ ସାଙ୍ଗେ ଆମେ ତାକୁ ଡକ୍ଟରଙ୍କୁ ବାପାଙ୍କୁ ଡାକି ମେଡ଼ିକାଲ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ନେଇଗଲୁ। ସେଇ ଭିତରେ ଏତେ ରକ୍ତ ବୋହିଛି ଯେ ସେଟା ପେନ୍ଟା ଉଠେଇ ହଉନି ଏତେ। ମତେ ଦୁଆର ବସିଥିଲି, ମାଙ୍କଡ଼ ଛୁଆଟୁ ଦୌଡ଼ିକି ଆସିଲା, ଆମ ଦୁଆର ଓହ୍ଲେଇକିରି ଭଟ କିନି କାମୁଡ଼ି ଦେଲା, କାମୁଡ଼ି ଦେଇକିରି ଯେତେ ଛାଟିଦେଲି ବାଁ, ମୋ ତଣ୍ଟି ଧରିଲା ବାଁତେ ଛାଡ଼ିଦେଲି, ଆଉ ଛାଡ଼ିଦେଇକି ତ ମୁଁ ତ ଅଲା ବୋଲ ବୋଲ ଦେଇକିରି ରକ୍ତ ଭାସିଲା ଦୁଆର। ଆଉ ସେଠୁ ମେଡ଼ିକାଲ ଗଲି, ମେଡ଼ିକାଲ ରେଫର କଲେ ପୁରୀ, ପୁରୀରୁ ବର୍ତ୍ତମାନ ମେଡ଼ିକାଲ ଯାଇ ଇଞ୍ଜେକ୍ସନ ଦେଇକି ଆସିଲେ, ଆଉ ଆସିଲି ବର୍ତ୍ତମାନ ଆଜିକି 8 ଦିନ ଆଣି ପଡ଼ିଛି ଘରେ। ଆଉ ସେପଟେ ମାଙ୍କଡ଼ ଆକ୍ରମଣର ଖବର ପାଇ ଖୋର୍ଦ୍ଧା ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଡେଲାଙ୍ଗ ଫରେଷ୍ଟର ରାକେଶ ପଣ୍ଡାଙ୍କ ନେତୃତ୍ୱରେ ଏକ ଟ୍ରାଙ୍କୁଲାଇଜର ଟିମ୍ ଭୁବନେଶ୍ୱରରୁ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାପରେ ଆରମ୍ଭ ହୋଇଥିଲା ମିଶନ କ୍ୟାଚ୍ ମଙ୍କି। ଏହି ମିଶନକୁ ପୁରା ଲିଡ୍ ନେଇଥିଲେ ଟ୍ରାଙ୍କୁଲାଇଜର ଏକ୍ସପର୍ଟ ଦୁଷ୍ମନ୍ତ। ଆଉ ଆପଣମାନେ ଟିକେ ଦେଖନ୍ତୁ କେଉଁଭଳି ଭାବରେ ଟ୍ରାଙ୍କୁଲାଇଜର ଟିମ୍ ଘୁରି ବୁଲୁଛନ୍ତି ଜଙ୍ଗଲ ଭିତରେ, ମାଙ୍କଡ଼କୁ ଦେଖି ସେମାନଙ୍କୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ତାଙ୍କ ଉପରକୁ ଫାୟାର କରାଯାଉଛି। ହେଲେ ମାଙ୍କଡ଼ମାନେ ଧରା ଦେଉନାହାନ୍ତି, ଏ ଗଛରୁ ସେ ଗଛକୁ ଡେଇଁ ପଳାଉଛନ୍ତି, ଆଉ ଖରାରେ ମାଙ୍କଡ଼ମାନଙ୍କୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଘୁରି ବୁଲୁଛନ୍ତି ଦୁଷ୍ମନ୍ତ। ତେବେ ବହୁତ କଷ୍ଟରେ ପ୍ରାୟ 3-4 ଘଣ୍ଟା ଛକା ପଞ୍ଚା ପରେ ଟ୍ରାଙ୍କୁଲାଇଜର ଟିମ୍ 2 ମାଙ୍କଡ଼କୁ କାବୁ କରିପାରିଥିଲା। ଏବେ ଆହୁରି ମାଙ୍କଡ଼ ପୁରା ମାଂସାସୀ ହୋଇ ବୁଲୁଛନ୍ତି। ତେବେ ମାଙ୍କଡ଼ କାମୁଡ଼ିବା ପଛରେ ରହିଛି ପ୍ରଚଣ୍ଡ ଖରାର କାରଣ। ପ୍ରଚଣ୍ଡ ଖରା କାରଣରୁ ମାଙ୍କଡ଼ମାନଙ୍କର ମୁଣ୍ଡ କାମ କରୁନି ବୋଲି ଏବେ ଚର୍ଚ୍ଚା ହେଉଛି। ଡେଲାଙ୍ଗରୁ ଗଗନ ଖଟୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।